ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ଲମ୍ଟିବାହାଲ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଟଙ୍କା କାଢ଼ି ବାଇକ୍ରେ ଘରକୁ ଯାଉଥିବା ବେଳେ କାଳିନଗରର ନସିମ ଅହମ୍ମଦଙ୍କର ହିରୋ ଗ୍ଲାମର ଗାଡ଼ିର ଡିକି ଭାଙ୍ଗି 90,000 ଟଙ୍କା ନେଇଗଲେ ଦୁର୍ବୃତ୍ତ। ସିସିଟିଭି ଆଧାରରେ ପୋଲିସ ଛାନଭିନ ଆରମ୍ଭ କରିଥିବାର ସୂଚନା ମିଳିଛି। ଝାରସୁଗୁଡ଼ା ଜିଲ୍ଲା ଏଲ୍ଏନ୍ କଲେଜରୁ ବୁଥ୍ ଗଲେ ପୋଲିଂ ଅଧିକାରୀମାନେ। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ମତଦାନ ପାଇଁ 432ଟି ବୁଥ୍ ରହିଥିବା ବେଳେ ଝାରସୁଗୁଡ଼ା ବ୍ଲକରେ 204ଟି ବୁଥ୍ ଅଛି ଓ ସେନ୍ସିଟିଭ୍ ଏବଂ ହାଇପର ସେନ୍ସିଟିଭ୍ ବୁଥ୍ ନାହିଁ ଓ ସୁରୁଖୁରୁରେ ନିର୍ବାଚନ ହେବା ନେଇ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ବ୍ଲକ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ପାଣ୍ଡେ। ବଡ଼ମାଲ ଥାନା ଅନ୍ତର୍ଗତ କଣ୍ଟା ଟିକ୍ରା ଛକଠାରେ ବେନିୟମ ଭାବେ ନିଆଯାଉଥିବା 28ଟି ଦେଶୀ ମଦ ପାଉଚ୍ ଜବତ କରିବା ସହିତ ଜଣଙ୍କୁ ଗିରଫ କରିଛି ବଡ଼ମାଲ ପୁଲିସ। ଝାରସୁଗୁଡ଼ା ଜିଲ୍ଲା ମୋଟର ଚାଳକ ସଂଘ ପକ୍ଷରୁ ଗୋଶାଳା ଛକଠାରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିହାରୀ ରାମ ତନ୍ତୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ବାଇପାସରେ ଥିବା ସିଂ ଢାବାଠାରେ ସୁନ୍ଦରଗଡ଼ରୁ ସମ୍ବଲପୁର ଯାଉଥିବା ଏକ 10-ଚକିଆ ଟ୍ରକ୍ରୁ ଦୁର୍ବୃତ୍ତମାନେ ଡିଜେଲ ଚୋରି କରିନେବା ସହିତ ମାରଣାସ୍ତ୍ର ଦେଖାଇ 1500 ଟଙ୍କା ଲୁଟି ନେଇଥିବା ନେଇ ଟାଉନ୍ ଥାନାରେ ଅଭିଯୋଗ ହୋଇଛି। ତେବେ ଟାଉନ୍ ଥାନା ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛି। ବ୍ରଜରାଜନଗରରେ ପୌର ନିର୍ବାଚନ ଭୋଟ ଗ୍ରହଣ କେନ୍ଦ୍ର ଉପରେ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତି ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ରଜରାଜନଗର ପୌର ପରିଷଦ ଅଧିକାରୀ ଭାବେ ନିଯୁକ୍ତି ପାଇଥିବା ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ୱର ଓମାର ଅଧ୍ୟକ୍ଷତା କରିଥିଲେ। ତାଳପଟିଆ ଫାଣ୍ଡି ଅନ୍ତର୍ଗତ ଦୁର୍ଲଗା ବସ୍ଷ୍ଟାଣ୍ଡଠାରେ ବରହମପୁରରୁ ରାଉରକେଲା ଯାଉଥିବା ଏକ ବସ୍ରୁ ଓହ୍ଲାଇ ରାସ୍ତା ପାର ହେଉଥିବା ଜଣେ ବ୍ୟକ୍ତିଙ୍କୁ ଧକ୍କା ଦେଇଛି ଏକ ଦ୍ରୁତଗାମୀ ଟ୍ରକ୍। ସ୍ଥାନୀୟ ଲୋକଙ୍କ ସହାୟତାରେ ବସ୍ ଆରୋହୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ମୃତକ ଜଣକ ସମରେନ୍ଦ୍ର ଭଞ୍ଜଦେଓ ବୋଲି ପରିଚୟ ମିଳିଥିଲା ବେଳେ ଏନେଇ ତାଳପଟିଆ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆପକେ ହି ସହର କେ ମେନ୍ ରୁଟ୍ ସେ ଗୁଜରତେ ବକ୍ତ ଆପକି ନଜର ଜରୁର କଭି ନା କଭି ସୋନି ଜୁଏଲର୍ସ ପେ ପଡି ହୋଗୀ। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे